ओं नमो भगवते वासुदेवाय। तृतीय स्कंध त्रयोविंश अध्याय। त्रयोविंशरे शेकधर्म निर्माण काम गोविमान सर्वसंपद तहि भरी पत्नीर संग ते बिहरी। मैत्रेय उवाच एमंते कन्या विभा देई मनुजे गले रथ बाही। एबे हो शुण कुरुनाथ कदर्म मुनिଙ୍କ चरित। से नदी तीरे पुण्य बने दृढ़े रहिले तपस्थाने। ताहांक पत्नी देवहूति सुंदर सुगुण सुमति। स्वामीर मन जानी चित्ते सेवा करई अविरते। इंगित मात्रे आज्ञा बहे भवानी भव सेवा प्राये। विश्वास आत्म शौच धर्मे धीर गौरव समदमे। शुश्रूषा सुहृदय प्रेमे मधुर वाक्ये सुसंभ्रमे। वर्जित काम मद हिंसा दंभ गर्वित मिथ्या भाषा। उद्यम निरलसमति स्वामी संतोषे मन स्थिति। मनुतनया देवहूति देव से माने मणे पति। पतिर आशीर्वाद लाभ करिबा पाई तार लोभ। तेणु पतिर सेवा नित्ये करई भक्ति भावे चित्ते। एमंते देवहूति चाहि मुनि सानंदे स्नेह बही। पति देवतार आशीषे निरते सेवे स्वामी पासे। ताहार पतिव्रता धर्म देखी विचार एक धर्म। ए पतिव्रतांकर सार सुशील सुगुण गंभीर। एमंत गुण मने गुणी सप्रेमे गद गद बाणी। निज कामिनी मुख चाहि कदर्म कहे कृपा बही। कदर्म उवाच शुण सुंदरी मो वचन मोर विषये तोर मन। देखी संतोष मोर चित्त तू अनुव्रते मोर भक्त। प्राणी मानक निज देह सुहृद प्रिय अति स्नेह। से देहे तोर जत्न नाही मोहरी अर्थे मन देई। स्वधर्मरत प्राणींकर तप समाधि विद्यासार। सुदृढ़ कर्म आत्मध्यान जीवंक हित तत्वज्ञान। ए सर्व गोविंद प्रसादे मुझे साधिली निरापदे। तते मु दिव्य चक्षुदान कली तू देख विद्यमान। ए सर्व तोहर सुसाध्य तू एबे भज विष्णुपाद। गोविंदु जे बा भोग पाई से भोगे भय शोक नाही। तू सिद्ध हेलु निज कर्मे आपना पतिव्रता धर्मे। एणु तू दिव्य भोग कर जाहा दुष्प्राप्य मानवर। हेबेनि अन्य भोग जेहि कि कार्य तुच्छ से अटई। अधिक गुण कि बा कही सर्वसंपद जेणे पाई। से हरि चरण पंकज निर्मल चित्ते एबे भज। मैत्रेय उवाच एमंत कदर्म वचने से देवहूति तोष मने। भर्तावदन चाहि कहे गभीर वाक्य सुधामये।
ଦେବହୂତି ଉବାଚ ଭନାଥ ତୁମ୍ଭର ପ୍ରସାଦେ ତୁମ୍ଭ ଚରଣେ ଅପ୍ରମାଦେ ନିରତେ ହେଉ ମୋର ସେବା ପ୍ରସନ୍ନେ ମୋତେ ଆଜ୍ଞା ଦେବା ତୁମ୍ଭେ ମୋହର ତୁଲେ ଏବେ ଗୃହସ୍ଥ ଧର୍ମେ ପ୍ରିୟ ଭାବେ ଅତୁଲ୍ୟ ଧର୍ମ ଭୋଗ କର ଯେ ଧର୍ମ କାମ ଧେନୁ ସାର ମୈତ୍ରେୟ ଉବାଚ ହେମନ୍ତ ପତ୍ନୀର ବଚନ କଦର୍ମ ଶୁଣି ତୋଷ ମନ ପ୍ରିୟା କଳ୍ପିତ ମନ ଜାଣି ଚିତ୍ତେ ବିଚାରି ବିପ୍ରମଣି ବିଶ୍ୱକର୍ମାଙ୍କୁ ମନେ ସ୍ମରି ବିମାନ ତପ ବଳେ କରି ଯହିଁ କଳ୍ପିତ ବସ୍ତୁଯୁତ ଅଶେଷ ରତ୍ନେ ସେ ନିର୍ମିତ ମଣି ନିର୍ମିତ ସ୍ତୁମ୍ବ କୂଳେ ସକଳ ଋତୁ ପୁଷ୍ପ ଫଳେ ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ସହେ ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବଇ ଗହଳେ ଗଭୀର ଭୃଙ୍ଗ ନାଦ ଶୋହେ ପାଟ ବସନ ମନ ମୋହେ ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି ସେ ପୁରେ ସୁବର୍ଣ୍ଣ ପଲଙ୍କେ ବିରାଜେ ପୃଥକେ ବିଟଙ୍କେ ବିଶ୍ୱକର୍ମାର ଶିଳ୍ପୀପଣ ଯେ ରଥ କରିଛି ଘଟଣ ମହାମର୍କତ ସ୍ତମ୍ଭ ଯହିଁ ବିଦ୍ରୁମ ବେଦୀ ବିରାଜଇ ଯେ ଦ୍ୱାରେ ବିଦ୍ରୁମ ଦହଳି ହୀରା କବାଟ ଯହିଁ କିଳି ଶିଖର ମାନ ସ୍ୱର୍ଣ୍ଣ କୁମ୍ଭେ ବିରାଜେ ଇନ୍ଦ୍ର ନାଳ ସ୍ତମ୍ଭେ ଜଳନ୍ତି ପଦ୍ମ ରାଗ ଦୀପେ ବିଚିତ୍ର ଚିତ୍ର ଚନ୍ଦ୍ରାତପେ ହେମତରଣେ ହାର ଲମ୍ବେ ପାଟ ଦୋଳିକା ରତ୍ନସ୍ତମ୍ଭେ ଶ୍ଵେତହଂସକ ପାରାବତ ରାବ କରନ୍ତି ଉନ୍ନମତ ବିମାନ ଶିଖେ ଜ୍ୱାଳା ରନ୍ଧ୍ରେ ଧୂମ ନିର୍ଗତ ଧୂପ ଗନ୍ଧେ ବିହାର ଶଯ୍ୟା ଆଦି ସ୍ଥାନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ ନାନା ବିଶ୍ରାମ ସ୍ଥାନ ଶୋହେ ଦେଖି ଦେବଙ୍କ ମନ ମୋହେ ଏମନ୍ତ ଦିବ୍ୟ ପୁର ଚାହିଁ ସନ୍ତୋଷ ଲୋଭେ ନେତ୍ରେ ଦୁଇ ଆପଣା ଦେହ ହୀନ କାନ୍ତି ତୋଷ ନୋହିଲା ଦେବହୂତି କଦର୍ମ ମୁନି ପତ୍ନୀ ଚାହିଁ ଅମୃତ ବଚନ ବୋଲଇ ସେ ସର୍ବ ପ୍ରାଣୀ ଚିତ୍ତ ଜାଣେ ତପ ସମାଧି ବିଦ୍ୟା ଗୁଣେ ସୁନ୍ଦରୀ ଶୁଣ ମୋ ବଚନ ଏ ତୀର୍ଥେ ତୋ ସେ କର ସ୍ନାନ ବିମାନେ ସୁଖେ ବିଜେ କର ଚିତ୍ତେ ଗୋବିନ୍ଦ ନାମ ସ୍ମର ଶୁକ୍ଳ ନିର୍ମିତ ତୀର୍ଥ ଏହି ପ୍ରାଣୀଙ୍କି ସର୍ବ ଶୁଭ ଦେଇ ହେମନ୍ତ ସ୍ୱାମୀର ବଚନେ ସେ ଦେବହୂତି ତୋଷ ମନେ ମଳିନ ବସ୍ତ୍ର ପରିଧାନ ହୃଦେ ଆଚ୍ଛାଦି ତୁଙ୍ଗ ସ୍ତନ ଶିରେ ଶୋଭିତ ଜଟା ବେଣୀ ସୁଗନ୍ଧ ଅଙ୍ଗେ ଲେପେ ଆଣି ପଶିଲା ସରସ୍ୱତୀ ନୀରେ ଯେ ନୀର ସର୍ବ ପାପ ହରେ ତକ୍ଷଣେ ସୌରବର ଜଳେ ସହସ୍ରେ କନ୍ୟା ଏକ ମେଳେ ଉଠିଲେ ଦିବ୍ୟ ରୂପ ଧରି ଜୟ ଶବଦ ମୁଖେ କରି ରୂପେ କି ଦେବା ପଟାନ୍ତର ମୋହନ୍ତି ବ୍ରହ୍ମାସୁର ନର କିଶୋର ବୟସୀ ଆନନ୍ଦେ ବାସନ୍ତି ନୀଳୋତ୍ପଳ ଗନ୍ଧେ କନ୍ୟାଏ ଉଠି ଜଳ ତଟେ
ସେ ଦେବହୂତିର ନିକଟେ। କପାଳେ ଦେଇ ବେନିକର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀପଣେ ସେବିବୁ ତୋହର ଚରଣେ। ଏ ଯେ ତୋହର ଦିବ୍ୟକାୟ କିବା କରିବୁ ଆଜ୍ଞା ଦିଅ। ଏମନ୍ତେ କହି କନ୍ୟାଗଣେ ସେ ଦେବହୂତିର ଚରଣେ। ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ପରିଚାରି। ସୁଗନ୍ଧ ତାର ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ସ୍ନାନ କରାଇ ପୁଣ୍ୟନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ ଦେଲେ ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ମାଳ ରତ୍ନପନ୍ତି ଚନ୍ଦ୍ରିକିରଣେ ଝଟକନ୍ତି। ଅନ୍ୟ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାଇ ହରସେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ। ମୁକୁରେ ଚାହିଁ ମୁଖ ଶୋଭା ଶିରେ ଖଞ୍ଜିଲେ ପୁଷ୍ପଗୋଭା। କର୍ପୂର କୁକୁମ ସୁଗନ୍ଧେ ଅଙ୍ଗେ ଲେପିଲେ ସେ ଆନନ୍ଦେ। ଦୁର୍ବା ଅକ୍ଷତ ଗନ୍ଧ ଆଣି ଆଶିଷ କନ୍ୟା ଗଣେ ଭଣି। ଏମନ୍ତେ ସର୍ବ ପରିବାରି ସୁଲଗ୍ନେ ଶୁଦ୍ଧ ସ୍ନାନ କରି। ଗଳେ ଆରୋପି ରତ୍ନହାର ଚରଣେ ବାଜେଣି ନୂପୁର। କୋଟି ଶୋଭିତ କାଞ୍ଚି ଦାମ ହୃଦେ କାଞ୍ଚଲା ଅନୁପମ। ଅମୂଲ୍ୟ ହାର ହୃଦେ ସୋହେ ରୂପେ କାମିନୀ ଜନମୋହେ। ଶୁଭ୍ରୁ ସୁଦନ୍ତ ମନ୍ଦହାସ ଅପାଙ୍ଗ ମୋହନ ପୀୟୁଷ। ଲଲାଟେ ସୁନୀଳ କୁନ୍ତଳା ସୁନ୍ଦର ପଦ୍ମ କୋଶ ଡୋଳା। ଏମନ୍ତ ରୂପ ସେ ସ୍ୱଭାବେ ସ୍ୱାମୀ ସ୍ମରଣ କଲା ଯେବେ। ତକ୍ଷଣେ କନ୍ୟା ଗଣ ତୁଲେ ପ୍ରଜାପତିର ପାଶେ ମିଳେ। ସ୍ୱାମୀର ଯୋଗ ଗତି ଦେଖି ସଂଶୟ ଚିତ୍ତେ ଅଧମୁଖୀ। ସଂଶୟ ଦେଖି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ଅପୂର୍ବ ରୂପ ତାର ଚାହିଁ ନାରୀଙ୍କ ମଧ୍ୟେ ବିରାଜଇ। ଆବୃତ ତୁଙ୍ଗ ବେନିସ୍ତନ ଦେଖି ସନ୍ତୋଷ ମୁନି ମନ। ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହୀ ଦିବ୍ୟ ରଥ। ସହସେ ନାରୀ ଗଣ ମଧ୍ୟେ ଊର୍ଦ୍ଧ୍ୱେ ଗମନ ବିଷ୍ଣୁ ପଦେ। ସ୍ୱର୍ଗେ ଦେଖନ୍ତି ସୁର ଦେବା କିୟ ବା ପଟାନ୍ତର ଦେବା। ଯେସନେ ତାରା ଗଣ ମଧ୍ୟେ ଚନ୍ଦ୍ର ବିରାଜେ ବିଷ୍ଣୁ ପଦେ। ଦେଖନ୍ତି ଅଷ୍ଟ ଦିଗପାଳେ ବିମାନ ଗତି ଅନ୍ତରାଳେ। ଇନ୍ଦ୍ରାଦି ଅଷ୍ଟ ଲୋକ ସ୍ଥାନେ ମେରୁ ପର୍ବତ ଘୋର ବନେ। ସିଦ୍ଧ କିନ୍ନର କ୍ରୀଡ଼ା ଦେଶେ ଗିରି ଗହ୍ୱରେ ଅଧିବାସେ। ଏମନ୍ତେ ନାନା କ୍ରୀଡ଼ା ସ୍ଥାନେ ବିମାନେ ମୁନି ତୋଷ ମନେ। କୁବେର ପ୍ରାୟ ଅଷ୍ଟଦିଗେ ଗମି ଭ୍ରମନ୍ତି ଅତି ବେଗେ। ଦେବ ଉଦ୍ୟାନ ବନ ଯେତେ ମାନସ ସରର ସಮೇତେ। ହେମନ୍ତେ ସନ୍ତୋଷେ ବିହରି କାମିନୀ ସଙ୍ଗେ ସଙ୍ଗ କରି। ରତ୍ନ ବିମାନ କାମଗତି ଯେ ଭାବେ ଯେ ବା ପ୍ରଚରନ୍ତି। ପବନ ଯେହ୍ନେ ସର୍ବଦେଶେ କାମୋଗ ବିମାନ ପ୍ରକାଶେ। ବିଷ୍ଣୁ ସନ୍ତୋଷ ପ୍ରାଣୀଙ୍କର କିବା ସମ୍ପଦ ଗୋଚର।
ଏମନ୍ତେ 10 ଦିଗ ଭ୍ରମି ପଥିକ ପ୍ରାୟ ପଥଶ୍ରମୀ। ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବେଭାରେ। ସେ ମୁନି ତପେ ଅନର୍ଗଳା ଆତ୍ମାକୁ ନବ ରୂପ କଲା। ପତ୍ନୀ ସଂଯୋଗେ ହୋଇ କାମୀ ଅନେକ ସମ୍ବତ୍ସର ରମି। କେବେ ହେ କାମ ନ ପୂରିଲା ମୁହୂର୍ତ୍ତେ ପ୍ରାୟ ଦିନ ଗଲା। ଏମନ୍ତେ ଯୋଗ ଅନୁଭାବେ ରମିଲେ ଦମ୍ପତି ସ୍ୱଭାବେ। ସତେ ବରଷ ଦେବ ମତେ ସୁଚିତ୍ତେ ରମିଲେ ନିଶ୍ଚିନ୍ତେ। ଏମନ୍ତେ ପ୍ରଜାପତି ରେତେ ସେ ଦେବହୂତି ଗର୍ଭଗତେ। ନବକୁମାରୀ ଉପୁଜିଲେ ଶୁଭ ମଙ୍ଗଳ ଲଗ୍ନ ବେଳେ। ସର୍ବେ ସୁରୂପା ଚାରୁ ଅଙ୍ଗ ଲୋହିତ ଉତ୍ପଳ ସୁଗନ୍ଧ। ଏମନ୍ତ ନବ କନ୍ୟା ଚାହିଁ ସେ ଦେବହୂତି ବିଚାରଇ। ଏ କି ଅଦ୍ଭୁତ କର୍ମ ମୋର ଦଇବ ବଳେ ବଳିୟାର। ଏମନ୍ତ ସମୟେ ସେ ମୁନି ସନ୍ନ୍ୟାସାଶ୍ରମ ମନେ ଗୁଣି। ଗମନେ ହୋଇଲେ ପ୍ରବୃତ୍ତ ତା ଦେଖି ଦେବହୂତି ଚିତ୍ତ। ଅତୀବ ବ୍ୟାକୁଳିତ ହେଲା ବାହ୍ୟେ ବିସ୍ମୟ ପ୍ରକାଶିଲା। ବିକଳେ ପତି ପାଶେ ଯାଇ ରହିଲା ଅଧୋମୁଖୀ ହୋଇ। ଅଶ୍ରୁପୂରିତ ସେ ଲୋଚନେ ବୋଲଇ କୋମଳ ବଚନେ। ଦେବହୂତି ଉବାଚ ଭୋନାଥ ତୁମ୍ଭର ପ୍ରସାଦେ ସକଳ ସୁଖ ମୁଁ ଆନନ୍ଦେ। ଭୁଞ୍ଜଇ ତବ ପାଦ ଧ୍ୟାଇ ମୋହର ଚିତ୍ତେ ଚିନ୍ତା ନାହିଁ। ଏବେ ମୋ ଗର୍ଭ କନ୍ୟା ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ସେବଇ ଚରଣେ ତୁମ୍ଭର ମୋହର ମନ ଦୁଃଖ ହର। ଯେବା ହୋଇଲେ ନବନାରୀ ଏ ଅନୁରୂପେ ବରବରୀ। ବିବାହ ଦିଅ ତୁମ୍ଭେ ସୁଖେ ମୋ ଦିନ ଭାବ ଯାଉ ସୁଖେ। ତୁମ୍ଭେ ଯେ ବନ ତପ କଲେ ମୋ ମନ ନ ରହିବ ଭଲେ। ଏଣୁ ମୋ ମନ ଦୁଃଖ ଭାବେ ପୁତ୍ର ସମ୍ପାଦ ମୋର ଗର୍ଭେ। ମୁଁ ଏତେ କାଳ ତୁମ୍ଭ ତୁଲେ ବଞ୍ଚିଲି ନାନା ଭୋଗ ଭଳେ। ଇନ୍ଦ୍ରିୟ ଭୋଗର ଲାଳସେ ବଞ୍ଚିଲି ଅନେକ ବରଷେ। ଏ କର୍ମଭୂମି ମଧ୍ୟେ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭଳେ। ଆତ୍ମାର ଗତି ନ ଜାଣଇ ଏ ଦୁଃଖ ସୁଖ ମୁଁ ମଣଇ। ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାସରି। ହେ କାନ୍ତ ମତେ ଦୟା କର ଏ ଭବ ସାଗରୁ ଉଦ୍ଧର। ଭୟ ନିବାର ମୋର ଚିତ୍ତେ ଏ ମାୟା ତରିବି ଯେ ମନ୍ତେ। ବିଷୟା ବିଷେ ଯାର ସଙ୍ଗ ଆବୋରେ ସଂସାର ତରଙ୍ଗ। ତାର ନିସ୍ତାର ଆଉ କାହିଁ କର୍ମ ବନ୍ଧନେ ସେ ପଡ଼ଇ। ମଜଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ। ଏ ଭାବ ଜାଣି ଯାର ମନ ବିଷ୍ଣୁ ଭଜନେ ସାବଧାନ। ସେ ଜୀବ ଆତ୍ମାକୁ ଉଦ୍ଧରେ ନ ବୁଡ଼େ ସଂସାର ସାଗରେ। ଯେ ଇହ ଜନ୍ମ ଧର୍ମ କର୍ମେ ହରି ନ ଭଜେ ମାୟା ଭ୍ରମେ। ଯେ ତୀର୍ଥ ପଦ ନ ଭଜିଲା ସେ ପ୍ରାଣୀ ଜୀବ ଥାଉଁ ମଲା। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ଭଳେ। ମୁଁ ତୁମ୍ଭ ପାଦେ ସେବା କରି
मोक्षे नहिली अधिकारी एबे उपाय कह मते ए माया तरी बीजे ममते ए ममते कदर्म सम्मुखे से दे बहुती मन दुखे जेते कहिला मन त्रास सुजन जने एथे रस तृतीय स्कंदे भागवत कहिला विप्र जगन्नाथ अमृत रसमय बाणी शुणी संसारु तर प्राणी। इति श्रीमद्भागवते महापुराणे पारमहंस्यां संहितायां तृतीय स्कंधे देवहूत्यनुतापो नाम त्रयोविंशोऽध्यायः।